ସ୍କୁଲରେ ପ୍ରୋଜେକ୍ଟ ଦିଆ ହେଇଥିଲା ତ ସେଇଟାକୁ ତିଆରି କରୁଛି। ଠିକ୍ ଅଛି, ହଉ ତୁ ଏଠି ବସ୍ତା ଲାଗିବୁନି, ମୁଁ ଖାଲି ଟିକେ ଆସୁଛି ହେଲା। मालो मालो दीदी मते आज पिटिबा मु पढ़ाई पढ़ाई କଣ ହେଲା କଣ ହେଲା କଣ ହେଇଛି? मु से गछता गिरे देली दीदी मते मारिबो। ନା ନା ଆଲୋ ଧନ, ଦିଦିକୁ ତୁ ସତ କଥା କହିଦେବୁ ହେଲା, ଦିଦି ତତେ ମାରିବନି ବୁଝିଲୁ। ଯା ସତ କହିଦେବୁ। ମାଲୋ ମୋ ଗଛଟା କିଏ ଭାଙ୍ଗିଦେଲା ଏମିତିକା? କିଏ ଭାଙ୍ଗିଦେଲା ଏମିତିକା ମୋ ଗଛଟା? दीदी କଣ ହେଲା? दीदी सॉरी तो गछटा भांगिला सॉरी। ହଉ ଠିକ୍ ଅଛି, ମତେ ବହୁତ ଖୁସି ଲାଗିଲା ତୁ ସତ କହିଲୁ ବୋଲି। ଠିକ୍ ଅଛି, କେବେ ମିଛ କହିବୁନି ଧନ, ସତ କହିବୁ ହେଲା। ଠିକ୍ ଅଛି, ମୁଁ ଆଉ ଥରେ ଗଛଟାକୁ ତିଆରି କରିଦେବି। ଠିକ୍ ଅଛି।